ସରକାର ଥରେ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ଆଲୋଚନା ବିଫଳ ହୋଇଛି ତାର ଅର୍ଥ ଆଉ ଆଲୋଚନା ହୋଇପାରିବ ନାହିଁ କିମ୍ବା ଆଉ ଆଲୋଚନା କଲେ ଲାଭ ନାହିଁ। ପୁଣି ପାର୍ଲାମେଣ୍ଟରେ ଜଳସମ୍ପଦ ବିଭାଗ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ସରକାରଙ୍କର ଯେ ନାହିଁ ଆସ ଆଲୋଚନା କରିବା, ଆଲୋଚନାରେ ସୁଫଳ ହେବ, ନହେଲେ ତିନି ମାସ ଲାଗିବ ଆହୁରି, ତାହେଲେ ଆଇନର ବ୍ୟବସ୍ଥା କାହିଁକି ଅଛି। ଇଏ ସମୟ ଗଡ଼ାଇବା ପାଇଁ ଚାହୁଁଛନ୍ତି, ନୂଆ ଆଇନ ପ୍ରଣୟନ କରିବେ ଯେଉଁଥିରେ କି ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ହୁଏତ ସମ୍ଭବ ହେବ ନାହିଁ କିମ୍ବା ବହୁତ ବିଳମ୍ବିତ ହେବ।